അൻപത്തറുവാട് ചിന്ന അറിവിപ്പും ഇன்று சுடுவாடு நீயும் தும்மிடி ஆயுசு நூறாக என்னுயிர் உன்னோட பத்திரச்சொத்தாக அந்த ஆகாயம் போகாத பறவை உண்டு நதி கண்ணாடி பார்த்து மனம் நிறைந்தது இன்று கடலால் நீராக तो भाई हेलो गाइस वेलकम बैक माय यूट्यूब चैनल। तो आस सब भले थे। तो भाई राति 3टा हम 3:30 तो समस्ते आम बाहर पूरी आम प्लानिंग थिला। तो भाई समस्ते तेल पकाउँ पुणी सब तेल पकाते आएपटे पिला अच्छा राति बाहर सब। तो प्लानिंग तो आमर आगुरी होता तो खाली आग भर हाँ चल चल हाँ हाँ आ गुड्डू अच्छे गुड्डूर मोर जीव आम गाड़ी में। तो भाई 5टा गाड़ी आई केते दिन भी प्लानिंग थे आम जीव बोली। तो आज रथयात्रा पाखे आए जाऊँ गुड्डू दीपर मान हाँ जय जगन्नाथ। तो भाई चलो तुझे एथर बुलिकी देखिए आ मंदिर दर्शन करके आम सेपटे पुणी बुलू कोपटे ना समुद्र जीव। तो माता मठ टे बुलिकी जीव आ मस्ती कर आज संडे तो चलो जी आ सिपुन सिपुन तेल पकाऊ भाई ये सब भाई लोग खाली फोकस कर जाम से गुना नुआ पिला मानस मानस तत्ते के जाना माने मो ब्लॉग रे देखी ना सब देखी दो। तो चलो एथर जे स्टार्ट करिया लोकेश ब्लॉग देखो ये लोकेश आगे तो ब्लॉग भी देखी तो चलो जी समस्ते एथर रेडी हो गलानी आमर प्रभु आगे शोई पड़ा 5टा कॉल जाइए हाउ सिपुन। तो चलो जी एथर तेल तो पड़गला गाड़ी सब। तो चलो एथर बाहर आगे अचुआर गुनार कौन करूँ के जाए। तो चलो जी आओ समस्ते मिसिक चा पे उठे रहीगलु हजी जाइला चंदनपुर क्रॉस कर जाइला चले। तो चा पीकी पुणी बाहर वर्षा टे पुणी इे भलसे चा पा पी उठी को लोकेश गला। चलो एथर
ବିରଜା ଦର୍ଶନ କରି ଆସିବା। 3 ରଥ କାମ ହେଇଲାଣି ତ ଅଧା ସରିଲାଣି ଆଉ ଖାଲି ଆସି ପହଞ୍ଚିଗଲୁ ଆଉ ମନ୍ଦିର ପାଖରେ। ତ ପଛପଟେ ଆମେ ଗାଡ଼ି ରଖିକି ଯିବୁ। ତ ଏ ସବୁ ଗାଡ଼ି ଫାଡ଼ି ରଖିଲେଣି ସେଥର ଯିବୁ ସମସ୍ତେ ମିଶିକି। ତ ଯିଏ ଏଥର ଗୋଡ଼ ଫୋଡ଼ ଧୋଇକି ଯିବା ଭିତରେ। ହଁ ଗୁନା ଆଇ କ'ଣ ଅଛୁ? ନିଦ ଲାଗୁଛି? ତ ଏଥର ଯିଏ ସମସ୍ତେ ଆଇଲେଣି ମିଶିକି ତ ଯିବୁ। ତ ଚାଲ ଯିବା ଭିତରକୁ ଦେଖିବା। ଆଉ ଫୋନ୍ ତ ଏଣ୍ଟ୍ରି ନାହିଁ ତ ଜାଣିଥିବ। ତ ବାଧା ହେଇଗଲାଣି ଅଚାକୁ। ଗାଡ଼ି ଫାଡ଼ି ଥୋଇକି ସବୁ ଟିକିରେ ଫୋନ୍ ଥୋଇଲେଣି। ଯିବୁ ମନ୍ଦିର ଭିତରକୁ ଯିବୁ। 1 hour later. ମନ୍ଦିର ବୁଲିକି ଦର୍ଶନ କରିକି ସବୁ ଆସିଲୁ। ତ ଏଥର ଯିବୁ ବିଚ୍ ପଟୁ, ନହେଲେ ମାତା ଯେଉଁ ଯିବୁ ଜଗନ କହୁଥିଲା। ତ ଏ ଗାଡ଼ିରେ ବସିଲେଣି ସବୁ। ଇଧର କିଧର ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଏଥର ଚାଲ ଯିବା। ତ ବାହାରିଲାଣି ଗୁଡ଼ୁ ଗାଡ଼ି ବାହାରିଲ। ତାଙ୍କ ଗୁଡ଼ୁର ମୋର ହେଇଯିବ। ଚାଲ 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 ତ ଏଥର ସବୁ ଚାଲ। ଗୁଡ଼ୁ ଚାଲ ଆମର ସେଠି କ'ଣ ଫୋନ୍ ରହୁଛି। ଆଗରେ ସବୁ ଚାଲିଲେ ତ ଆମେ ଯିବୁ ନା ଗୁଡ଼ୁର ମଧ୍ୟ। ତ ଭାଇ ଆମେ ଏଥର ଆସିଲୁ ଗୋଲ୍ଡେନ୍ ବିଚ୍। ଆଉ ଆଗଆଡ଼େ ସବୁ ସାଙ୍ଗ ଶ୍ରୀମନ୍ଦିର ବୁଲିଲୁ, ଦର୍ଶନ କଲୁ, ତ ଭଲ ଲାଗିଲା। ସକାଳୁ ସକାଳୁ ଆଉ ମାନସ କ'ଣ ଖୁସି ତ? ମୁଁ ତ ଖୁସି ଅଛି। ମୁଁ ପରେ କହିବି, ଏଇନା ଟିକେ ବିଜି ଅଛି। ବିଜି ଅଛ? ହଉ। ଜଣକା 50 ଟଙ୍କା। ଗୋଲ୍ଡେନ୍ ବିଚ୍ରେ ନା ଗାଡ଼ି ପାର୍କିଂ ପାଇଁ 10 ଆଉ 50 ଟଙ୍କା। ଆଙ୍କର ଏପଟ ସେପଟ ଟିକେ ହେଉଛି, ସେଥିପାଇଁ ପୁଣି ଏଠିକି ଆଇଲୁ। ପୁଣି ସେଠିକି ଯାଉଛି ଖାଇବାକୁ ମାଛ ମଟର ଜଲ୍ଦି ଆଇଲା ଏପଟକୁ। ଟିକେଟ୍ଟା କରିଥିଲେ ବି ହେଇଥାନ୍ତା। ହଉ ଚାଲ ପୁଣି ଆସିଠି ହଁ ସେପଟୁ ଟିକେ ଯାଇକି ବୁଲିକି ଆଉଛୁ। ଆଉ ଜଳିଖିଆ କରିବାକୁ ଆମର ପିଲା ଆସିଲେ। ଆଉ ଦହିବରା ଟିକେ ଖାଇକି ଯିବେ ଆଉ। ପସନ୍ଦ ଦୁଃଖ ଭଲ ଲାଗୁନି ସମୁଦ୍ର? ଭଲ ଲାଗୁଛି ଯେ ଖାଇବ ବୋଲି ଘଣ୍ଟାଟେ କାଳ ବୁଲଉଛନ୍ତି। ସୌଦାଟା ରଖିଦେବି ଆଉ। ଦହିବରା କାରଣ ଟିକେ ବତଉନୁ। ଦହିବରା ଖାଇବା ଏଥର ଦହିବରା କରନ୍ତି କରୁଛନ୍ତି। ଦହିବରା ଏଥର ଖାଇକି ସେପଟେ ପୁଣି ଖାଆନ୍ତି। ରେଡ଼ି ହେଇଛି? ପୁରା ଦମଦାର ବାହିନୀ। ହଉ ତ ଚାଲ ଏଥର ଖାଇବା। କେନ୍ ଲାଗିଲା ଦହିବରା? କେନ୍ ଲାଗିଲା? ଭଲ ଲାଗିଲା ଯେ, କିନ୍ତୁ ଭଲ ଲାଗିଲା। ଅଚା ଭଲ ଲାଗିଲା। ରହିଥା ଟେଷ୍ଟ ଭଲ ଥିଲା। ବଢିଆ ଲାଗୁଥିଲା। ଗୁନା କ'ଣ ଟେଷ୍ଟ କେମିତି? ଗୁନା ଭଲ ଲାଗିଲାନି, ଆଉ ଅଚାକୁ ଭଲ ଲାଗିଲାନି। ଠିକ ଅଛି, ଭଲ ଲାଗିଲା। ଦହିବରାଟା ବଢିଆ ଲାଗିଲା। ଆମେ ସବୁ ପୁରା ଚାରା ଖାରା କରି କଣ୍ଟଗଳ ହବ ଗୁନା ସହିତ। ସେ ନା କାହିଁ ସେମିତି ହଉଛୁ ଭାଇ। ଜଳିଖିଆ ଖାଇ ପିଇକି ପୁଣି ଆଇଥିଲୁ ଏଠିକି, ପୁଣି ଯାଉଛୁ ମାନେ ଜଳିଖିଆ ଖାଇକି ଆଇଲୁ। ହଁ ଚାଲ। ଆଉ ଦହିବରା ଏମିତି ଦେଲା ଆମକୁ 30 ଟଙ୍କାରେ ହାଫ୍ କରିକି ଅଳ୍ପ ଟିକେ ନାକୁ ଦେଇଥିଲା। ଆମର ସେପଟେ ବହୁତ। ହଁ ଚାଲ ଯେ ଏଥର ଟିକେଟ୍ କରିକି ଗାଧେଇବା ପୁରା ବୁଢ଼ିଆ ଆଉ। କାହାକୁ ରେ ସେଇଠି ତାହେଲେ ଏଥର ସାଙ୍ଗମାନେ ସହିତ ଆଉ ପ୍ୟାଣ୍ଟ ଖାଇଛି ଗାଧା ହବ ଆଉ। ଚାଲ ଯାଇକି ଭିତରକୁ ଟିକେଟ୍ କରିକି ଗାଧେଇବା, ମସ୍ତି କରିବା ପୁରା ଆଉ। ଟିକେଟ୍ କରିଦେଲୁ 10 ଜଣଙ୍କ ପାଇଁ ଏଇଟା। ତ ଚାଲ ଭିତରକୁ ଯିବା ଏଥର। ସେ ପୁନେଇରେ ଆସିନାହାନ୍ତି। ଭଲିବଲ୍ଟା ଆଣିନ ଟିକେ? ତ ଚାଲ ଆଣିବା, ଚାଲ ସେଠି ଗୋଟେ ଆଣିବା। ଏଇଠି ଭଲିବଲ୍ 4ଟା ଧର ବାଡାବାଡି। ଚାଲ ପାଣି ପିଇକି ଆସିବା।
ମୁନା ଆଉ ସିପୁନୁ ପୁରା ଗଞ୍ଜି ଓହ୍ଲେଇ ସାରିଲାଣି ଗାଧେଇ ବୋଲି। ସମୁଦ୍ର ଦେଖିଲେ ଡେଇଁବେ ଆଉ ଖାଲି ଆଉ। ଇଏ ଦେଖ ତ ଏଇ ପିଲାଟା ଦେଖ, ଆରେ ହେ ସମୁଦ୍ର ଦେଇ ରହେ। ଗୁଡୁ ବି ଖୋଲିଲାଣି ଆସ୍ତେ ଆସ୍ତେ। ସମସ୍ତେ ଗାଧେଇବା ଆଉ। ଦେଖି ତମ ସିକ୍ସ ପ୍ୟାକ୍। ଭାଇ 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 ରେ ଭାଇ ବଙ୍ଗାଳି ଯାଇଛି। ଭାଇ ରେ ଗୁଡ ଆଜି ବୁଢା ହବ, ବୁଢା ଖାଇବ। ହଁ ଆସ ଆସ ଗାଧେଇବନୁ ଲୁଣିଆ। ଆମେ ଚାଲ ସେପଟକୁ ଯିବା। ପବନଟା ମାରୁଛି ପୁରା ଗୁଡୁ ପେଟ ଉଠେଇ ଦେଉନୁ। ଗୁଡୁ ଭାଇ ଆମର ଯାହା କରୁ ଗୁଡୁକୁ ଆଗ ଫୋକସ୍ କର। କଲେ ଆଉ ଇଚ୍ଛା କରି ମାନେ ପାଣି ଦେଖିକି କୋଉଠୁ ଯିବା ତାପରେ ଝାଡା ମାଇଲେ ପଣ୍ଡା ଖା ଝାଡା ମାଇଲେ। ତ ଭାଇ ଗାଧେଇ ପାଧେଇ ଆମର ଅଧା ପିଲା ସେପଟେ, ଆଉ ଏପଟେ ମାନସ ଆଉ ଜଗୁ ସୋନୁ ଗାଧେଇକି ପୁରା ଆସିକି ଆଉ ଟିକେ ଗାଧେଇକି ପୁଣି ଘରକୁ ଗଲେ ଗାଧେଇବୁ। ଏଇନା ମନ୍ଦିର ଯିବୁ ଆଉ ହୋଟେଲରେ ଖାଇକି ଯିବୁ ଆଉ। ଭଲ ତ? ସୋନୁ ଗାଧେଇଲାନି ଆଉ ଜଗନ ବି ଗାଧେଇଲାନି। ଏସନ ପିଲିଆ ଆଉ ମଜା ନେଇ ପାଇଲେନି। ଚଷମାଟା କାହିଁ ମାଡ଼ି ଦେଉଛୁ? ହଉ ଏଇଟା ଆମ ପିଲା ଆଉ ଥରେ ଯିଆଉଠୁ ଗାଧେଇ ପାଧେଇ ପୁରା ଆଜି ଧୂଆଁ। ଭାଇ ଖରା ହେଉଛି ପୁରା ମୁହଁ କଳା କରିଦେଉଛି। ଆଉ ଏଠି ପିଲା ବସିକି ଆମର ଫଟୋ ଉଠାଉଛନ୍ତି। ତ ଏଥର ଯିବୁ ପୁଣି କୋଣାର୍କ। ହଁ ହଁ ପୁରା କଳା ହେଇଗଲା। ଭୋକ ହେଲାଣି ପୁଣି ଖାଇବାକୁ ଯିବୁ। ଆଉ ଗାଧେଇ ପାଧେଇ ପୁରା ସବୁ କଳା, ମୁହଁ କଳା, ଇଏ କଳା, ସବୁ ଦେଖୁଛୁ ପଠେଇ ଆସିବୁ ପୁରା ପୁରା କଳା। ତ ଚାଲ ଯିବା ଏଥର ବାହାରୁ ଯାଇକି ପୁଣି ସାର୍ଟ ପ୍ୟାଣ୍ଟ ପିନ୍ଧି ଖାଇକି ଆସିବା ଗୋଟେ ବୁଲିବା। ତ ଭାଇ କୋଣାର୍କ ରୋଡ଼ରେ ଆସିକି ପୁଣି ହୋଟେଲରେ ଆସିକି ଖାଇଲୁ। ଆଉ ସବୁ ସାଙ୍ଗମାନେ ଆସିକି କହିଛନ୍ତି। ତ ଏପଟେ ପୁଣି ଆମର ଗାଡ଼ି ବୁଲେଇ ବୁଲେଇ ଆସୁ ଠ ମାରିକି ଆଇଲୁ। ହାଲିଆ ପୁରା ଏବେ ଆଉ କିଛି କହିବନି। ଯାହା ହେଉଛି ହୋଟେଲଟା ମିଳିଗଲା। ଆଉ ଭାଇଙ୍କ ହୋଟେଲଟା ବିରିୟାନୀ ଆମେ ଅର୍ଡ଼ର କରୁଛୁ, ଖାଇଦେବୁ। ତ ବିରିୟାନୀ ଅଧା ଭେଜ୍ ଆଉ ସାଙ୍ଗମାନେ ସବୁ କହିଛନ୍ତି। କ'ଣ ଲାଗିବ ବିରିୟାନୀ ତ? ହଉ ତମର ସାଧା। ହଉ ଅଛ ଭାଇ ବାଦଲ ଅନେଇଦିଅ। ଆମର ବିରିୟାନୀ ପାର୍ଟି ଆଉ ପଣ୍ଡା ଟିକେ ସାଧା ପାର୍ଟି। ହଉ ଖାଇଦେଇକି ଆଉ ପୁଣି କୋଣାର୍କ ରୋଡ଼ରେ ଟିକେ ବୁଲିକି ଆସିବା। ସେପଟେ ଶାମଣ କ'ଣ ଖାଇକି 3ଟା ବେଳେ ବଣକୁ ଯିବା। ବଣ କ'ଣ ଯାଇକି ସାଇଡ୍ ଟିକେ ବସିକି ରେଷ୍ଟ ନେଇ 4ଟା ବେଳେ ପୁଣି ଆମେ ଘରକୁ ବିଦାୟ। ଟିକେ ଖାଇଦେବା। ଅର୍ଡ଼ର ଦିଆଯାଇଛି ଏଥର ଖାଇବା। ହଁ ତମ ଆଡ଼େ ପଡ଼ୁଛି ଭାଇ। ଆଉ ଛଅ ମାରି ତ ବୁଲେଇଲା ଆମକୁ। ଆଉ ସେଇପଟେ ଆଇଥିଲେ ହେଇଥାନ୍ତା। ଗରମ ଗରମ ଏଥର ହେଇଯାଇଛି ଆମର ବିରିୟାନୀ। ଗୁଡୁର ବିରିୟାନୀ, ସୋନୁର ବିରିୟାନୀ, ପଣ୍ଡାର ଦହି ପଖାଳ। ତ ଏଥର ଚାଲିଲେ ଆମେ ଖାଇବୁ। ବିରିୟାନୀଟା ଭଲ ଦେଖାଯାଉଛି ଭାଇ। ଆମର ପଖାଳ ସାଧା ତ
सोनू सोनू टेस्ट कर सारानी आ ଗୋଟେ bite ନଉଛି ପୁରା ମସ୍ତ ଲାଗୁଛି ଓ हाँ न खाइयो कौन कहयो कि रे ओहो वंडर आइटम अटे अन्य देला ब्रदर्स ଏ ଅନାରେ ସମସ୍ତେ ଭଲ ତ ଆଉ ସବୁ ଖାଇବା ଷ୍ଟାର୍ଟ କଲଣି ତ ଆମେ ଏଥର ଖାଇବା ଚାଲ ହଉ ତ ଭାଇ ପଣ୍ଡା ପୁରା ଖଟ ଖାଇ ଖଟୁଛି ଖାଇଦେଲେଣି କ'ଣ କହିବି ତୋରାଣି ପିଉଛି କିନ୍ତୁ ବିରିୟାନୀଟା ଭାଇ ଟିକେ ଯାହା ଭଲ ଲାଗିଥିଲା ପଖାଳ ଭାଇ ଭାତ ପୁରା ଟାଣ ଜଗନରେ ବି ଟିକେ ଏପଟ ସେପଟ ଜଗନ କେମିତି ଲାଗିଲା ତୋତେ ପୁରା ମାନେ ଖରାପ ଫୁଡ୍ 0 ଷ୍ଟାର ରେଟିଂ ତ ସମସ୍ତେ ଖାଇବା କିଛି ଭଲ ନୁହଁ ଆମେ ଆସିଲୁ ଖାଇବା ତିଆରି କରିକି ଦେଲେ ସେ ପୁଣି ଏଇଟା ତ ପୁଣି ନାଟା ନା ଥାଉ ଭଲ ଥିଲା କରିଥିଲେ କରିଥିଲେ ଖାଇଲୁ ଭାଇ ହୋଟେଲରେ ଟିକେ ଭୁଲଭାଲ ଦେଲେ ଏ ହୋଟେଲଟା ଭାଇ ଭାଇ କାହିଁକିନା ଯେଉଁ ଭାତ କରୁଥିଲା ପଖାଳ ଭାତ ଭାଇ ସିଝିଲାନି ପୁରା ଭାତ ଯେଉଁ ଚାଉଳ ନା ପୁଣି 2 ପିସ୍ 3 ପିସ୍ ଅମନକୁ ତ ଭାଇ ମାନେ ତ ଭାଇ ଯେଉଁ ହୋଟେଲରେ ଖାଇଥିଲୁ ପୁରା ବେକାର ଖାଦ୍ୟ ତ ଭାଇ ସେଠି ପୁରା ଚାଉଳ ମାନେ ପୁରା ସାଙ୍ଗେ ସାଙ୍ଗେ କରି ଦେଇଦେଲେ ପୁରା ଗୋଟା ଗୋଟା ବିରିୟାନୀ ତ ଛାଡ଼ ଆଉ ଦେଖିବାକୁ ସିନା ଭଲ ଲାଗୁଥିଲା ଖାଇବାକୁ ବେକାର ତ ଭାଇ ଆମେ ପୁଣି ଭାବିଲୁ କାହିଁ ଖରାରେ ବେଳେ ଆଉ ଘରକୁ ଯିବୁ ତ କୋଣାର୍କ ଏପଟେ ଛାଇ ଛାଇ ପଳେଇବୁ ଆଉ ପୁରୀରୁ କୋଣାର୍କ ଯିବୁ ବୁଲିକି 4ଟା ହେଇଯିବ ତ ବୁଲିକି ଯିବୁ ତ ସାଙ୍ଗମାନେ ସବୁ ପଛଆଡ଼େ ଅଛନ୍ତି ପଣ୍ଡାରେ ଆଗକୁ ଯାଏ ତ ଚାଲ ଏଥର କୋଣାର୍କ ଟିକେ ବୁଲିକି ପଳେଇବା ଆଉ କୋଣାର୍କରୁ ସିଧା ଆମ ଘରକୁ ପଳେଇଗଲୁ କୋଣାର୍କରେ ବୁଲିଲୁନୁ ଟାଇମ୍ ହେଇଗଲା ତ ଭାଇ ଏଥର ଘର ଆମ ଘର ଆଗରେ ମାନେ ରୋଡ଼ ଆଗରେ ଚେଞ୍ଜ ସବୁ ଏଥର ଘରକୁ ଚାଲ ବୁଲିଲ କେତେ ବୁଲିଲ ତୁ ଚାଲ ଘରକୁ ଏଥର କୋଣାର୍କରୁ ଡାଇରେକ୍ଟ ଘର ଟାଟା ବାଏ ବାଏ ଟାଟା ବାଏ ବାଏ ଆଉ ସେଠି ଅଛନ୍ତି